ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଭାତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ ଏକ ବ୍ଲଗ୍କୁ। ଆଜି ଏଇ ବ୍ଲଗ୍ରେ ଆମ ଗାଁରେ ଗାଁ ଗଡ଼ିଆ ବା ଗାଁ ପୋଖରୀ ଆଜି ମାଛ ଧରା ହେଉଛି। ଏଇ ବ୍ଲଗ୍ରେ ଆପଣମାନେ ବନି ରୁହନ୍ତୁ, ମୁଁ ଆପଣମାନଙ୍କୁ ଆମ ଗାଁ ପୋଖରୀରେ କିପରି ଭାବେ ମାଛ ଧରା ହେଉଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ତାହେଲେ ଲାଇକ୍, ସେୟାର୍ ଆଣ୍ଡ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ସାଙ୍ଗମାନେ ଯିବା ଏବଂ ଆମ ଗାଁ ପୋଖରୀ ଗଡ଼ିଆରେ କିପରି ମାଛ ଧରା ହେଉଛି ତାହେଲେ ଦେଖିବା, ଆସନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ପୋଖରୀରେ ମାଛ ଧରା କାର୍ଯ୍ୟକ୍ରମ ଜାଲଟଣା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପୋଖରୀ, ମାଛ ଧରା କାର୍ଯ୍ୟ ଚାଲୁ ରହିଛି। ଦେଖିବା କେତେ ମାଛ ପଡ଼ୁଛି ଏଇ ଜାଲ ଟଣାରେ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ବଡ଼ ମାଛ ଅଛି। ଦେଖିବା କେଉଁ ମାଛ କେତେ କିଲେ ହେଉଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇବି। ଜାଲ ଉପରେ ଟାଣି ହେଲେ ନା ନେଇ ନା ମୁଣ୍ଡ ନେଇ ଭାଗ କଣ ତମେ ନେଲନି, ଏଟା କଣ ପାଗଳ ନା ଭାଷା ଆସି ନବନି। ହଁ, ତାଙ୍କୁ ଡାକିବ, ତମେ ଘରକୁ ନବ ନା ନାହିଁ ଅଢେଇ କିଲେ ହ୍ୟାଲୋ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଛ ଧରା କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଏସବୁ ଫଟୋ କ୍ୟାପଚର କରିଛି ମୁଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହୃଦୟରୁ ଗୋଟେ ନିଶ୍ଚୟ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।